ବିଶ୍ୱ କୁସ୍ତି ପ୍ରତିଯୋଗିତାର ଫାଇନାଲ୍ସରେ ପହଞ୍ଚି ଇତିହାସ ରଚିଥିବା ଅଂଶୁ ମଲ୍ଲିକ ରୌପ୍ୟ ପଦକରେ ସନ୍ତୁଷ୍ଟ ରହିଛନ୍ତି। ତଥାପି ସେ ବିଶ୍ୱ କୁସ୍ତି ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା ହେବାର ଗୌରବ ଅର୍ଜନ କରିଛନ୍ତି। ଫାଇନାଲରେ ଏସୀୟ ବିଜୟିନୀ 19 ବର୍ଷିଆ ଅଂଶୁ 4-1 2016 ଅଲିମ୍ପିକ୍ସ ବିଜୟିନୀ ହେଲେନ୍ ଲୌସି ମାରୋଲିସ୍ଙ୍କ ବିପକ୍ଷରେ ଆଗୁଆ ରହିଥିଲେ। ହେଲେ ଶେଷ ସମୟରେ ହେଲେନ୍ଙ୍କ କବ୍ଜାରୁ ଅଂଶୁ ବାହାରି ପାରିନଥିଲେ, ଫଳରେ ହେଲେନ୍ ୱିନ୍ ବାଇ ଫୋର୍ରେ ବିଜୟୀ ସ୍ୱର୍ଣ୍ଣ ପଦକ ନିଜ ନାମ କରିଥିଲେ। ତେବେ କାଂସ୍ୟ ମୁକାବିଲାରେ ସରିତା ମୋର 69 kg ଜିତି ବିଶ୍ୱ କୁସ୍ତିରେ ନିଜର ପ୍ରଥମ ପଦକ ହସ୍ତଗତ କରିଛନ୍ତି। ସେ 8-2 ସ୍ୱିଡେନର ସାରା ଜେହେନ୍ନା ଲିନବର୍ଗକୁ ପରାସ୍ତ କରିଥିଲେ। ଏହା ପୂର୍ବରୁ ମହିଳାରେ ଅଳକା ତୋମାର, ଗୀତା ଫୋଗଟ, ବବିତା ଫୋଗଟ, ପୂଜା ଧଣ୍ଡା, ବିନେସ ଫୋଗଟ ଭାରତ ପାଇଁ କାଂସ୍ୟ ପଦକ ଜିତିଥିଲେ। ବିଶ୍ୱ କୁସ୍ତିରେ ଭାରତୀୟ ମହିଳାଙ୍କ ଏହା ଶ୍ରେଷ୍ଠ ପ୍ରଦର୍ଶନ। ଏହା ପୂର୍ବରୁ 2012 ଦୁଇ ଫୋଗଟ ଭଉଣୀ ଏହି ପ୍ରତିଯୋଗିତାରେ 2 କାଂସ୍ୟ ପଦକ ଜିତିବା ଭାରତୀୟ ମହିଳାଙ୍କ ପାଇଁ ଶ୍ରେଷ୍ଠ ପ୍ରଦର୍ଶନ ଥିଲା। ଭାରତୀୟ ଭାବରେ ବିଜେତା ହେବାର ଗୌରବ କେବଳ ସୁଶୀଲ କୁମାରଙ୍କ ନାମରେ ରହିଛି।